ଖବର ରୋଗିଣା ବାକୁ କୋଠାରୁ ଠେଲି ମାରିଦେଲା ପୁଅ। ଗୁଜରାଟ ରାଜକୋଟର ଏହି ରାକ୍ଷସ ପୁଅ ହେଉଛି ଜଣେ ପ୍ରଫେସର। ତିନି ମାସ ତଳର ଘଟଣା, ରୋଗ ଯନ୍ତ୍ରଣା ସହି ନପାରି ବୁଢ଼ୀ ମା ଆତ୍ମହତ୍ୟା କରିଥିବା ନେଇ ପୋଲିସ ମାମଲା ରୁଜୁ କରି ଫାଇଲ ବନ୍ଦ କରିଦେଇଥିଲା। ହେଲେ ଅଚାନକ ଘଟଣାରେ ମୋଡ଼ ଆସିଥିଲା। ଗୋଟିଏ ଅଜଣା ଚିଠି ଏବଂ ସିସିଟିଭି ଫୁଟେଜ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇଥିଲା। ଏହା ଆତ୍ମହତ୍ୟା ନଥିଲା, ବରଂ ଥିଲା ହତ୍ୟା। ବିଲ୍ଡିଂର ଟେରେସ୍ ଉପରକୁ ରୋଗିଣା ମାକୁ ଟାଣି ଟାଣି ନେଉଛନ୍ତି ପ୍ରଫେସର ପୁଅ। ସେହି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପୁଅ ମାକୁ ସିଡ଼ି ଉପରେ ଚଢ଼େଇକି ନେଉଛନ୍ତି। ଜୟଶ୍ରୀ ବେନ ବିନୋଦ ଭାଇ ନାଥବନୀଙ୍କର ଗତ ସେପ୍ଟେମ୍ବର 27 ତାରିଖରେ ମୃତ୍ୟୁ ହୋଇଥିଲା। ଗାନ୍ଧୀଗ୍ରାମରେ ଥିବା ଦର୍ଶନ ଆଭିନ୍ୟୁରେ ଥିବା ନିଜ ଘର ଛାତ ଉପରୁ ଡେଇଁ ସେ ଆତ୍ମହତ୍ୟା କରିଥିବା ରିପୋର୍ଟ ହୋଇଥିଲା। ତେବେ ତିନି ମାସ ପରେ ପୋଲିସକୁ ମିଳିଥିଲା ସିସିଟିଭି ଫୁଟେଜ। ଏହାକୁ ଯାଞ୍ଚ କରିବା ପରେ ପୋଲିସକୁ ମିଳିଥିଲା ନୂଆ ତଥ୍ୟ। ଏଥିରେ ଦେଖିବାକୁ ମିଳୁଛି ରୋଗଗ୍ରସ୍ତ ମା ନିଜେ ଚାଲିପାରୁ ନାହାନ୍ତି। ପୁଅ ସନ୍ଦୀପ ତାଙ୍କୁ ଧରି ଛାତ ଉପରକୁ ନେଉଛି ଏବଂ ସାଙ୍ଗରେ ପୁଅ ଥିବାବେଳେ ମା କିପରି ଛାତରୁ ଡେଇଁ ଆତ୍ମହତ୍ୟା କଲେ ତାହା ପୋଲିସ କାନରକୁ ଆସିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି ମାଙ୍କୁ ଛାତ ଉପରେ ଛାଡ଼ି ଏକା ଏକା ପୁଅ ତଳକୁ ଫେରୁଛି। ପୁଅର କହିବା କଥା, ମା ଛାତ ଉପରକୁ ଖରା ଖାଇବାକୁ ଯାଇଥିଲେ, କିନ୍ତୁ ସେ ସେଠୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ଛାତରେ ଥିବା 2.5 ଫୁଟର ରେଲିଂ ଡେଇଁବା ମୁସ୍କିଲ। ସନ୍ଦେହ ଘେରକୁ ଆସିଯାଇଥିଲା ପୁଅ। ପୋଲିସ ତଦନ୍ତ ବେଳେ ସେ ସବୁକିଛି ମାନି ଯାଇଥିଲା। ରୋଗିଣା ମାକୁ ସବୁଦିନ ପାଇଁ ହଟାଇ ଦେବା ପାଇଁ ସେ ନିଜେ ଏପରି କାଣ୍ଡ କରିଥିବା ସ୍ୱୀକାର ବି କରିଥିଲା। ସେହି ଚିତ୍ର ଯେତେବେଳେ ପୁଅ ମାକୁ ଛାତ ଉପରକୁ ନେଇକି ଯାଉଛନ୍ତି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।